ଆଜି ସକାଳେ ବାରିପଟେ ଯାଇ ଦେଖିଲା ବେଳକୁ ବହୁତ ସୁନ୍ଦର ଛନଛନିଆ ପୋଇ ପତ୍ର ହେଇଛି ଗଛରେ। ବର୍ଷା ପାଣି ପଡ଼ିକି ପତ୍ର ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଥିଲା। ଭାବିଲି କିଛିଟା ପୋଇ ପତ୍ର ତୋଳି ନେଇଯିବି, ଆଉ କିଛି ଗୋଟେ ନୂଆ ରେସିପି ତିଆରି କରିବି। ସେଥିପାଇଁ ମୁଁ କିଛିଟା ପୋଇ ପତ୍ର ଏଠି ତୋଳି ନେଇଗଲି। ଏଠି ମୁଁ ପାଖାପାଖି 3ଟି ସିଝା ଆଳୁକୁ ନେଇଛି। ସେଥିରେ ମୁଁ ଗୋଟେ ମିଡିୟମ ସାଇଜ୍ର କଟା ପିଆଜକୁ ପକାଇ ନେଲି। ଆବଶ୍ୟକତା ଅନୁସାରେ ଟିକେ ଲୁଣ ପକାଇ ନେଲି। ଆଉ ଗୋଟେ କଞ୍ଚା ଲଙ୍କାକୁ ଚୁନ୍ ଚୁନ୍ କରି କାଟିକି ରଖିଥିଲି, ତାକୁ ପକାଇ ନେଲି। ଆକୁ ସବୁ ଭଲସେ ଚକଟି ନେଲି। ଏବେ ଆମେ କ'ଣ କରିବା, ଗୋଟେ ପୋଇ ପତ୍ର ନବା, ତା ଭିତରେ ଏମିତି ଆଳୁର ଏଇ ଷ୍ଟଫିଙ୍ଗକୁ ଦେଇନବା। ତାପରେ ପୋଇ ପତ୍ରଟିକୁ ଏମିତି ଫୋଲ୍ଡ କରିନବା, ଏହାକୁ ଆମେ ରଖିନବା। ଆଉ ଗୋଟେ ଏଠି ଦେଖନ୍ତୁ ଗୋଟେ ଛୋଟ ପୋଇ ପତ୍ର ନେଇଛି, ତା ଭିତରେ ମଧ୍ୟ ସେମିତି ଆଳୁ ଷ୍ଟଫିଙ୍ଗକୁ ଭର୍ତ୍ତି କରିକି ଏମିତି ଫୋଲ୍ଡ କରିନବା। ଆଉ ଗୋଟେ ଏଠି ପୋଇ ପତ୍ର ମୁଁ ନେଇଛି, ପୁରା ଗୋଟାରେ ଏମିତି ରଖିଛି, ତା ଉପରେ ଆଉ ଗୋଟେ ପୋଇ ପତ୍ର ପକାଇ ନେଇଛି। ଦେଖନ୍ତୁ ସବୁ ପୋଇପତ୍ର ଆମର ଷ୍ଟଫିଙ୍ଗ ଦେଇକି ରେଡ଼ି ହେଇଗଲା। ଏଠି ମୁଁ ଅଧଗିନା ଅରୁଆ ଚାଉଳକୁ ବତୁଳେଇକି ରଖିଥିଲି, ସେଥିରେ 2ଟା କଞ୍ଚା ଲଙ୍କା ପକାଇ ନେଲି, 6ରୁ 7 କଲା ରସୁଣ ପକାଇ ନେଲି, ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଏ ବ୍ୟାଟରରେ ଆମେ 3 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିନେବା। ଏବେ ଆମେ ଏଥିରେ 1/2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର, 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର, 1/2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ଟିକେ ହଳଦୀ ଗୁଣ୍ଡ, 1/2 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ଆବଶ୍ୟକତା ଅନୁଯାୟୀ ଲୁଣ, ତାକୁ ପକାଇ ନେବା। ଭଲସେ ଏହାକୁ ମିକ୍ସ କରିନେବା। ଯେଉଁ ଗିନାରେ ଆମେ ଚାଉଳ ବାଟିଥିଲେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ସେଇ ପାଣିଟା ମଧ୍ୟରେ ଆଡ଼୍ କରିନେଲି। ଆଉ ଦେଖନ୍ତୁ ଆମର ବ୍ୟାଟର୍ର କନ୍ସିଷ୍ଟେନ୍ସି ଏହିପରି ହେବା ଦରକାର। ତାପରେ ଆମେ ଯେଉଁ ପୋଇ ପତ୍ରରେ ଷ୍ଟଫିଙ୍ଗ ଦେଇକି ରେଡ଼ି କରିଥିଲେ ତାକୁ ଏଥିରେ ଡିପ୍ କରିବା। ଆଉ ତାୱାରେ ଟିକେ ସୋରିଷ ତେଲ ଦେଇକି ଭଲସେ ଗରମ କରିନେବା। ତାପରେ ଏହାକୁ ଆମେ ଦେଇନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା, ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା ଆମେ ଦୁଇପଟ ସାଇଡ଼୍ରୁ। ଆଉ ବହୁତ ହି କମ୍ ସମୟରେ ଆମର ପୋଇ ପତ୍ରର ଏ ଟେଷ୍ଟି ବରା ବନିକି ରେଡ଼ି ହେଇଯାଇଥାଏ ଗୋଟେ ୟୁନିକ୍ ଷ୍ଟାଇଲ୍ରେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ତ 5ରୁ 6 ମିନିଟ୍ ଭିତରେ ଆମର ଏଇ ପୋଇ ପତ୍ରର ବରା ବନିକି ରେଡ଼ି ହେଇଯାଇଥାଏ। ଆଉ ଦେଖନ୍ତୁ ବଳକା ପୋଇ ପତ୍ରକୁ ମଧ୍ୟ ମୁଁ ପ୍ୟାନ୍ରେ ଦେଇନେଲି। ବହୁତ ହି ଟେଷ୍ଟି ବନିଥାଏ ଏବଂ ବହୁତ ସହଜରେ ବନିଯାଇଥାଏ। ତ ଏହିପରି ଭାବରେ ଆମର ପୋଇ ପତ୍ର ବରା ସବୁ ରେଡ଼ି ହେଇଗଲା ଖାଇବା ପାଇଁ। ଗରମା ଗରମ ଏହାକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆଜି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।